ନୂଆ ବର୍ଷର ଗିଟିନିସ୍ ବିଷୟରେ ଟିକେ ଦେଖିବା କ'ଣ କେମିତି କିଏ ଲେଖିଛି, କ'ଣ ଗୋଟେ ଲେଖାଇ ଦେଖି। ଗୋଲାପ ଗଛରେ ବହୁତ କଣ୍ଟା, ମନେ ପକାଉଥିବ ଘଣ୍ଟାକୁ ଘଣ୍ଟା। ତାର କାମ ନାହିଁ କିନ୍ତୁ ଘଣ୍ଟାକୁ ଘଣ୍ଟା କ'ଣ କରିବ, ଖାଲି ମନେ ପକାଇବ ହେଲା। ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର ୱେଲକମ୍। ଖୁସି ସାହୁ ଗତରେ ହାପି ନ୍ୟୁ ଇୟର 2023। ଏଇଟା ଖୋଲିଲ, ଏଇଟା କ'ଣ ଲେଖାହେଇଛି, ଏଇଟା ହେଉଛି ସମୁଦ୍ର ମଝିରେ ଖେଳୁଛି ମାଛ। ପ୍ରଥମେ ଲେଖୁଛି କିପରି ଅଛ, ଟମାଟୋ ପୁରା ଲାଲ, ମୋ ସାଙ୍ଗଟି ଚୁଖା ମାଲ। ମାନେ ପଡ଼ିବ ରାନୁ ଖୁସି ଇଏ ଲେଖିଛନ୍ତି। ହଁ ଖୋଲୁ ଖୋଲୁ ଖୋଲୁ, ଏଇଟା ହଁ ସେଇ ସମାନ ତ। ସମୁଦ୍ର ମଝିରେ ଖେଳୁଛି ମାଛ, ପ୍ରଥମେ ଲେଖୁଛି କିପରି ଅଛ ହେଲା। ସାଇକେଲ ଚଲାଉ ଚଲାଉ ଛିଡ଼ିଗଲା ଚେନ୍, ଆଇ ଲଭ୍ ୟୁ ଲେଖୁ ଲେଖୁ ସରିଗଲା ପେନ୍। ଏଇଟା କିଏ ଲେଖିଛି ଭାଇ,